रूढ़ी और लोकवाणी। आज आम रूढ़ी और लोकवाणी पढ़ा। रूढ़ी क्या कहुए? कौन सी शब्द निजस्व अर्थ छाड़ी अन्य शब्द सहित मिसी स्वतंत्र अर्थ प्रकाश कले यू रूढ़ी कहुए। क अनुच्छेद आउ ख अनुच्छेद देख। क अनुच्छेद कौन लिखाई? ख अनुच्छेद कौन लिखाई? दी जनकर भाव समान किंतु द्वितीय ख अनुच्छेद बेसी सुंदर लगुच। ए रूढ़ी प्रयोग हो खूब सुंदरी गोटे चाउल गढ़ा एका जिनस पसंद कले मन को पाइला एका जिनस बाहर है हाथ गंठी पड़ा बाहे हाथ को दी हाथ हेले सब एका जिनस किंतु एटी सुंदर लगुच। गोटे चाउल गढ़ा मन को पाइला हाथ गंठी पड़ा हाथ को दी हाथ हेले ये सुंदर लगुच। ए रूढ़ी प्रयोग हो धातुरु शब्द गढ़ा हुए गोटे शब्द रु अन्य शब्द गढ़ा होता है। शब्द तीन प्रकार रूढ़ जौगिक और जोग रूढ़। रूढ़ शब्द कौन? जो शब्द प्रकृति प्रत्यगत अर्थ प्रकाश न करी भिन्न अर्थ प्रकाश करे ताकु रूढ़ शब्द कहते। जमीती क्षत्र अ क्षेत्र क्षेत्र शब्दर प्रत्ययगत अर्थ जे क्षेत्र त्राण करे मात्र यार साधारण अर्थ है जाति जाति विशेष। से पर घट अ घट घट धातु अर्थ चेष्टा करिवा किंतु घट शब्दर अर्थ हूँ पात्र। रूढ़ीर प्रयोग अंधार को टेका पकाइबा ख वाक्यर लिखाई अरण्य रोदन दीटा खंड वाक्य किंतु देख अंधार को टेका पकाइबा प्रथम खंड वाक्य खंडवाक्यर अर्थ अंधारिया स्थान को टेका फोपाड़ा नुहे। इटि कौन है यार अर्थ हूँ कौन सी विषय स्पष्ट ज्ञान न थी केवल अनुमान करी कौन सी काम करवा अंधार को टेका पकड़ा। सेमती अरण्य रोदन अरण्य रोदन तार मान नुहे जे जंगल कांदना तमें कौन वृथा प्रयास मानने ये अलग हो जा तार मानटा से अरण्य रोदन तेनाली वाक्यर मूल अर्थ को अतिक्रम कर एक विशिष्ट अर्थ व्यवहृत है रूढ़ी कह जाए। ओडिया भाषा प्रचलित रूढ़ी प्रयोग में तीनो धारा परिलक्षित हुए कौन है गोटे क्रियाहीन रूढ़ी गोटे क्रियाजुक्त रूढ़ी आ गोटे तुलनात्मक रूढ़ी। क्रियाहीन रूढ़ी कौन तेरे क्रिया थी गोटे काम थी मैंने क्रिया क्रियाहीन मान क्रिया किसी कम क्रियाजुक्त है गोटे क्रिया थी आ गोटे तुलनात्मक रूढ़ी मान दीटा भितर तुलना है क्रियाहीन रूढ़ीर हूँ उदाहरण है कौन है अंधर लौड़ी असहायर सहाय आर है अंध बुझामणा अंध बुझाण कौन अन्याय विचार उपरी माल निर्दिष्ट आयु अधिक मागणा मिलवा उपर ठाउरिया गभीरतार अभाव सारवत्तार अभाव माने ऊपर ऊपर कर दवा आर सब वाक्य गुड़ाक भी देखी दियो सब बेले एमती ऊपर ठाउरिया कथा कहना किसी घटना ठीक भाव न बुझे ऊपर ठाउरिया मंतव्य उचित नुहे ऊपर ठाउरिया तुम एगुड़ा सब व्यवहार करूगा सब। घर ढिंकी कुंभीर माने निज लोक शत्रु निज घरे सब जे सब शत्रु अच्छे भाई पतनर कारण घर ढिंकी कुंभीर हेले से क्या दोष देवे घर बुड़ी पानी आंठुए अवस्था संभाल विपद उपरे विपद
ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଆୟସ କମୁନି। ଝିମିଟି ଖେଳରୁ ମହାଭାରତ, ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ପିଲା କାଳରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଉ ହେଲା କ୍ରିୟାଯୁକ୍ତ ରୂଢ଼ି, ଅହନ୍ତା ରଖିବା, ଅକଶ ରଖିବା, ଏଥିରେ କ୍ରିୟା ରହିଛି। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାକୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ବୁଲାଇବା, ମୋଟାମୋଟି ଦେଖିନେବା, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ। ଆଖି ବୁଲାଇ ଦେବା ମାନେ କ'ଣ, ମାନେ ଏମିତି ଖାଲି ଟିକେ ନଜର ଡାଲିଦେବା, ଆଖି ବୁଜିବା, ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସ ଦୁଇଟା ହୋଇନି, ପୁଅମାନେ ଭିନ୍ନେ ହୋଇଗଲେ। ଆଖିକି ପକାଇ, ଆଖିକି ପାଇବା, ପସନ୍ଦ କରିବା, ଏସବୁ ଲୋକ କଥା ଆମେ ସବୁବେଳେ ଲୋକବାଣୀ ଆମେ ବ୍ୟବହାର କରୁ କଥା କଥାକେ। ଖାଲରେ ପକାଇବା, ବିପଦରେ ପକାଇବା, ନିଜ ସ୍ୱାର୍ଥ ସିଦ୍ଧ ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। କିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଦୋଷ ଖୋଜିବା, ଖଳ ଲୋକମାନେ ସବୁ କଥାରେ କିଅ କାଢ଼ିଥାନ୍ତି। ତାପରେ ଆସିଲା ତୁଳନାତ୍ମକ ରୂଢ଼ି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ବସିବାକୁ କହିଲେ ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି, ଏହା ତୁଳନାତ୍ମକ ରୂଢ଼ି। ପେଡ଼ି ପରି ମୁହଁ କରିବା, ଏସବୁ ହେଉଛି ତୁଳନାତ୍ମକ ରୂଢ଼ି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଛି। ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲେ, ଏସବୁ ହେଉଛି ତୁଳନାତ୍ମକ ରୂଢ଼ି। ତାପରେ ଲୋକବାଣୀ, ଲୋକବାଣୀ ହେଉଛି କ'ଣ, ଲୋକବାଣୀ ଲୋକଙ୍କର କହିବା କଥା, ଲୋକଙ୍କ ମୁହଁର ହିଁ କଥା। କଖାରୁ ବଡ଼ି ଉପରେ ପଡ଼ି, କଖାରୁ ଚୋରକୁ ମୁଣ୍ଡ କାଟ, କଜଳ ପାତିଆ ଭଲ ଲୋକ ଭଦ୍ର ଲୋକ, ସରକୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଏସବୁ ହେଉଛି ଲୋକଙ୍କ କଥା। ଯେମିତିକି ଏଥିରେ କ'ଣ, ପ୍ରଥମ ପ୍ରଥମ ବାକ୍ୟ ଦେଖିଲ, ଦ୍ୱିତୀୟ ତୃତୀୟ, ଏଥିରେ ଦୁଇ ଜଣ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି, ସେ ମୂଳ କଥା ବିଷୟରେ କିଛି ବି ଜାଣିନି, କିନ୍ତୁ ସେ ଗୋଟେ ମନ୍ତବ୍ୟ ଦେଉଛି, ସେଠି କ'ଣ ହେଲା, ସେଠି କ ବାକ୍ୟଟିର ପ୍ରୟୋଗ ହୋଇଛି। ସେପରି ଖ ବାକ୍ୟଟାରେ କ'ଣ ହେଇଛି, ଜଣେ ଛୋଟ ଦୋଷଟେ କରିଛି ତାହାକୁ ଗୋଟେ ବହୁତ ବଡ଼ ଦଣ୍ଡଟେ ଦିଆଯାଉଛି, ସେଠି ଖ ବାକ୍ୟଟା ୟୁଜ୍ ହେଇଛି। ଏଠି କ'ଣ ହେଲା, ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଜଣ ମଧ୍ୟସ୍ଥି କରୁଛି, ତେଣୁ ଗ ବାକ୍ୟରେ ବାକ୍ୟର ବ୍ୟବହାର ହେଇଛି। ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନେ ହେଉଛି ତା ଆକାଶକୁ ଛୁଇଁଛି, ପାଚିଲା ତାଳଟେ ଗଛରୁ ପଡ଼ି ଖସି ପଡ଼ୁଛି। କିମ୍ବା ଏମିତି ବି ହେଇପାରେ, ଏଠି ଏମିତି ବି ହେଇପାରେ, କିଏ କହିଲେ ଆମେ ଏଗୁଡ଼ିକ ଆମ ମାନେ ଏମିତି ବି ହେଇପାରେ, ଗୋଟେ ସୁନ୍ଦର ଏମିତି ବି ହେଇପାରେ, ତାଳଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ଏକ ଆବରଣ, ତାକୁ ଦେଖି ଭାବ ପ୍ରବଣ ଲୋକଟି କହିପକାଇଲେ ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା। ଘ ଲୋକବାଣୀଟି ସୃଷ୍ଟି ହେଲା।
ଲୋକ ମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଓ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ, ଯେମିତି ଇଂରାଜୀରେ କୁହାଯାଉଛି ମାଇଟ୍ ଇଜ୍ ରାଇଟ୍, ଓଡ଼ିଆରେ ଆମର କୁହାଯାଏ ଜୋର ଜାର ମୁଲକ ତାର, ହିନ୍ଦୀରେ ନାଚ ନ ଜାଣେ ଅଙ୍ଗନ ଟେଢ଼ା, ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ। ସବୁ ସବୁ ଭାଷାରେ ଲୋକୋକ୍ତି ରହିଛି। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା, ନିଜେ ସବୁ କାମ କରିନେବା। ପୁଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଏ ମଧ୍ୟ ଅନ୍ୟ ପାଖରେ ଥିବା ଧନ ଧନକୁ ଧନ କାର୍ଯ୍ୟରେ ଆସିନଥାଏ, ଯେଉଁଭଳିଆ ପୁଥିଗତ ବିଦ୍ୟା ପରହସ୍ତ ଧନ। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ଶୋଭା, ଉଭୟ ଶୋଭାବର୍ଦ୍ଧକ। ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈ ବାଲି ସରେ, ଆଳସ୍ୟ ସର୍ବନାଶ କରେ। ବତେଇ ଦେଲେ ବୁଦ୍ଧି, ମାଗି ଆଣିଲା ତିଅଣ, ଏଇ କୋଉ କାମକୁ ଆସେ ନା, ଉଭୟ କ୍ଷଣସ୍ଥାୟୀ। ଆଉ ଏଇଟା ଆମର ସରିଗଲା। ଏଗୁଡ଼ା ସବୁ ଏତେ କାଇଁ ମୋତେ ପଢ଼େଇଲୁ ଲାଷ୍ଟକୁ?